ସାଙ୍ଗମାନେ କାହାର ସବୁ କେଉଁ ଯାଇ ଗଲାଣି କାମ ପିଠାପଣା କେଉଁ ଯାଇ ଗଲାଣି। ମୋର ତ ଏବେ ଦେଖନ୍ତୁ ମୁଁ ଏବେ ଏଇଠି ବରା ପାଇଁ ବିରି ବାଟି ଦେଇଛି, ଏପଟେ ଚକୁଳି ବୁଢ଼ା ଚକୁଳି ପାଇଁ ଆଣ ବାଟି ଦେଇଛି, ଏପଟେ ଡାଲମାର ପାଣି ବସେଇ ଦେଇଛି, ବୁଟ ଡାଲି ପକାଇ ଦେଇଛି। ଏପଟେ ସାଙ୍ଗମାନେ ଦେଖନ୍ତୁ ଜନ୍ତି ଦେଇଛି, ଏପଟେ ଏଠି ଜନ୍ତି ଦେଇ ସାରିଲାଣି, ଜନ୍ତା ହେଇଗଲାଣି, ଜନ୍ତି ଦେଇ ସାରିଛି। ଏପଟେ ସାଙ୍ଗମାନେ ପୁର ଭାଜିକିରି ରଖିଦେଇଛି, ଦେଖନ୍ତୁ ପୁର ଭାଜିକି ରଖିଦେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ମୋର କ୍ଷୀରିଟା ଅଲରେଡ଼ି ହେଇଯାଇଛି, ଟିକେ ଦୁଶୁନି ଦେଖନ୍ତୁ ସାଙ୍ଗମାନେ। ଗୋଟେ କ୍ଷୀରିଟା ମୋର ଅଲରେଡ଼ି ହେଇଛି, କ୍ଷୀରିଟା କେମିତି କଲର୍ ହେଇଛି ଦେଖନ୍ତୁ, କ୍ଷୀରିଟା ଅଲରେଡ଼ି ହେଇଯାଇଛି। ଆଉ ଏପଟେ ପୁରଟା ବି ଭାଜିକି ଥୋଇ ଦେଇଛି, ଏପଟେ ଜନ୍ତା ହେଇଗଲା। ତାପରେ ଏପଟେ ଡାଲମା ପାଇଁ ବସି ଯାଇଛି, ବୁଟ ଡାଲି ପକାଇ ଦେଇଛି। ମତେ ସବୁ ଦେଖିଦେବୁ ସାଙ୍ଗମାନେ, ଦେଖନ୍ତୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖିବେ। ଆଜି କାହାର ସବୁ କ'ଣ କ'ଣ ହେଇଛି ମୋତେ ବି କମେଣ୍ଟ ମାଧ୍ୟମରେ କହିବେ, ମୁଁ ଦେଖିବି। ଆଉ ମୁଁ ଆଜି ସବୁ କ'ଣ କ'ଣ ବନେଇଛି ସବୁ ଆପଣମାନଙ୍କ ସହିତ ସେୟାର କରିବି।